ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ମିଶନରେ ନିଯୁକ୍ତି ଆସିଯାଇଛି, ଯାହାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି, 33ଟି ପୋଷ୍ଟ ରହିଛି। ସାଲେରୀ ଏଥିରେ ଆପଣ ପୋଷ୍ଟ ୱାଇଜ୍ 80,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ଏଥିରେ ଦରମା ପାଇପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଇଏ ଓଡ଼ିଶାରେ ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ, ଏଇ ଜବ୍ରେ ପୁରା ଡିଟେଲ୍ସଟି ଦେଖିନେବା, କ'ଣ କ'ଣ ଦେଇଛି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିବେ, ତାକି ପ୍ରତ୍ୟେକ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖିଦିଅନ୍ତୁ, ଆପଣଙ୍କର ନୋଟିଫିକେସନଟି ଓପନ୍ ହୋଇଗଲା, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2026ର ଡିଟେଲ୍ସ। ଏହି ଜବ୍ର ପୁରା ଡିଟେଲ୍ସର ଆର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ସେଠି ଆପଣ ଯାଇକି ଆପଣ ଆକୁ ଚେକ୍ କରିପାରିବେ। ଦେଖିନିଅନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ସମ୍ବଲପୁର, ବାଳାଶ୍ରମ ହସ୍ପିଟାଲ, ଯାଜପୁର। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ରହିବ। କ୍ୟାଟେଗୋରୀ ଆପଣଙ୍କର state government job. Name of the post ଆପଣଙ୍କର କ'ଣ ଦେଇଛି ଦେଖିନିଅନ୍ତୁ, ଯାହାକି ଆପଣଙ୍କର M O S N C U, M O Ayush, J R hospital manager, block programme manager, urban data manager, S T S, S T L S, W I C operator, dental technician, DEIC, social worker, DEIC, occupational therapist, DEIC, data assistant cum accountant, child welfare officer ଆଉ ହେଲ୍ପରରେ ଏଥିରେ ଆପଣ ପୋଷ୍ଟ ଗୁଡ଼ିକ ପାଇପାରିବେ। ଟୋଟାଲ ପୋଷ୍ଟ ଏଥିରେ ଆପଣଙ୍କର 33ଟି ପୋଷ୍ଟ ଦେଇଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ରହିବ ଅଫଲାଇନ୍ ଆଉ ଅନଲାଇନ୍। ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ପୋଷ୍ଟାଲ, କୋରିଅର ବା ଇମେଲ୍ ଦ୍ୱାରା ଏଥିରେ ଆପଣ ଆବେଦନ କରିପାରିବେ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଦେଇଛି ଓଡ଼ିଶା, ସମ୍ବଲପୁରରେ ଆପଣଙ୍କର ପୋଷ୍ଟିଂ ରହିବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଦେଇଛି 24, 25 ଟୁ 3 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟି ରହିଛି। ଜେଣ୍ଡର ଏଥିରେ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ଦେଇଛି ଦେଖିଦିଅନ୍ତୁ, ଯାହାକି ଆପଣଙ୍କର candidate must have complete passed 8, 10 ବା B M S, B H M S, B U M S, graduate, P G diploma, computer diploma, diploma, B Sc nursing, G N I V, master degree in relevant field. All above qualification are different ପୋଷ୍ଟରେ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ। ଏଜ୍ ଲିମିଟ୍ ଏଥିରେ ଆପଣଙ୍କର କ'ଣ ଦେଇଛି ଦେଖିନିଅନ୍ତୁ। ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 42 ବର୍ଷ ହେଇଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC student, S C, S T, P W D, ex serviceman, P W D, S C, S T ପାଇଁ 3 ବର୍ଷ, 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କ ପାଇଁ ଦେଇଛି। ସାଲେରୀ ଡିଟେଲ୍ସ ଏଥିରେ କ'ଣ ଦେଇଛି ଦେଖିଦିଅନ୍ତୁ, ଯାହାକି ଆପଣଙ୍କର 28,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ଏଥିରେ ଆପଣ ସାଲେରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଠି ଦେଇଦେଇଛି। ତାର ଡିଟେଲ୍ସଟି ମୁଁ ଆପଣଙ୍କୁ କହିଦେଉଛି, କ'ଣ କ'ଣ ଦେଇଛି। ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ହେବ ପ୍ରଥମେ। ଦେଖିଦିଅନ୍ତୁ, ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ଏଥିରେ ଆପଣଙ୍କର ହେବ। ଆପ୍ଲିକେସନ୍ ଫି ତାର ଡିଟେଲ୍ସ ଗୁଡ଼ିକ ଦେଇଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପାଇଁ ବି ଫ୍ରି ରହିଛି, ଓବିସି କ୍ୟାଣ୍ଡିଡେଟ୍ ପାଇଁ ବି ଫ୍ରି ରହିଛି, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ ବି ଫ୍ରି ରହିଛି, S C, S T candidate ପାଇଁ ବି ଫ୍ରି ରହିଛି। ଏଥିରେ କୌଣସି ମାନେ କାଷ୍ଟର ପିଲାଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2026ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆପଣଙ୍କର ମାଗିଛି ନା qualification certificate, certificate indicating the date of birth, ଯାହାକି ଆପଣଙ୍କର ଏଚ୍ଏସ୍ସିରେ ଯେମିତି ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା ଆପଣ ଏଠି ଦେବେ, two recent colour passport size photograph, I D card, caste certificate, if any, experience certificate ଯଦି ଆପଣଙ୍କ ପାଖରେ ଥିବ, ସେଇଟା ଆପଣ ଏଠି ଦେବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2026ରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି, ଦେଖିନିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 24/2/2026, 25/2/2026, ଦିନ 10ଟା ବେଳେ ବା 11ଟା ବେଳେ ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁଟି ହେବ। ଭେନ୍ୟୁ ଆପଣଙ୍କର ଦେଇଦେଇଛି କ'ଣ ଦେଖିନିଅନ୍ତୁ। କେଉଁ ଆଡ୍ରେସରେ ଆପଣ ଯିବେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ? ଡେମ୍ପୁ, N H M, D H H Sambalpur. ଡିଷ୍ଟ ସମ୍ବଲପୁର, ପିନକୋଡ଼୍ ଆପଣଙ୍କର ଦେଇଛି 768002। ଏଥିରେ ଆପଣ ଯାଇକି ରିପୋର୍ଟ କରିବେ। ରିପୋର୍ଟ କଲା ପରେ ଆପଣଙ୍କର 11ଟା ବେଳେ ଇଣ୍ଟରଭ୍ୟୁଟି ରହିବ। ତାପରେ ଏଠି ଆପଣଙ୍କର ଦେଖିନେବେ ଆର ରିକ୍ୱାରମେଣ୍ଟ କ'ଣ ଦେଇଛି, how to apply କ'ଣ ଦେଇଛି, ତାର ପୁରା ଡିଟେଲ୍ସ ଗୁଡ଼ିକ ଏଠି ଦେଇଛି। ଏଠି ଆପଣଙ୍କର ତଳେ ଦେଖିନେବେ notification PDF link 1, notification PDF link 2, ତାର ପୁରା ଡିଟେଲ୍ସ ଗୁଡ଼ିକ ଏଠି ଆପଣ କ୍ଲିକ୍ କରିକି ଯାଇକି ଦେଖିପାରିବେ। ତାର ପୁରା ଡିଟେଲ୍ସ ଗୁଡ଼ିକ ଆପଣ ଜାଣିପାରିବେ, ସବୁ କ'ଣ କ'ଣ ଦେଇଛି। ପିଡିଏଫ୍ ଲିଙ୍କ 1 ଆଉ ପିଡିଏଫ୍ ଲିଙ୍କର 2ର ଲିଙ୍କ ଗୁଡ଼ିକ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଥିବି। ସେଠି ଆପଣ ଯାଇକି ଚେକ୍ କରିକି ଦେଖିପାରିବେ। ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।